কটে হইলে বিনয় গোটে সতী উপাসনা ব্রত করিবি সে ব্রত পুଣି কালি হব মনে নথিলা କଣ ଦରକାର 108 ଜଣ ବ୍ରାହ୍ମଣ ଭୂରି ଭୋଜନ କରିବେ ତାହେଲେ ଗୋପୀନାଥକୁ ଯିବାକୁ ପଡ଼ିବ 108 ଜଣ ଆଣିବ 108 ଜଣ ବ୍ରାହ୍ମଣ ଆସିବେ ସର ଅନ୍ନ ବ୍ୟଞ୍ଜନ ଦିଆଯିବ ଆଚ୍ଛା ଆଚ୍ଛା ମୋର କାଲି ଦରକାର କାଲି ଭଗବାନ ନାରାୟଣ ଆଜ୍ଞା ଯେତେବେଳେ ମା ମାନେ କଥା ଶୁଣିଲେ କହିଲେ ଆଜି ସାବିତ୍ରୀ ବ୍ରତ ହବ କାଲି ଆଉ କଣ ବ୍ରତ ହବ ବିଭିନ୍ନ ପ୍ରକାର ବ୍ରତ ଶୁଣ ଶୁଣ ଏମିତି ଚିନ୍ତା କଲେ ଚିନ୍ତା ମନେ ଏମିତି ଗୋଟେ କାମ କରିବି ଲକ୍ଷ୍ମୀ ଆଉ ଦିନେ ବ୍ରତ କଥା ମନେ ଧରିବେନି ଏହା ଚିନ୍ତା କରିଥିଲେ ତମେ ଯାଅ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିକି ଆସିବ ମଧ୍ୟପୁରକୁ ଯେ କଲେ ଗମନ କଲେ ଗମନ ପହଞ୍ଚିଲେ ସେ ମୂର୍ତ୍ତି ଆଶ୍ରମ ସେହି ଆଶ୍ରମ ଆଶ୍ରମରେ ଭଗବାନ ନାରାୟଣ ଗଲାବେଳକୁ ଅଗସ୍ତ୍ୟଙ୍କ ଆଶ୍ରମରେ ମାର୍କଣ୍ଡେୟ ଋଷି ଅଛନ୍ତି ଋଷି ଯେତେବେଳେ ଭଗବାନଙ୍କର ଆବିର୍ଭାବ ଦେଖିଲେ ଯୋଉ ମୁନି ଋଷି ମାନେ ଭଗବାନଙ୍କୁ ପାଇବା ପାଇଁ ତପସ୍ୟାରେ ପାଉନାହାନ୍ତି ଆଜି ସିଏ ଆପେ ଆପେ ଧରା ଦେଇଛନ୍ତି ଭାଗ୍ୟ ଅହୋଭାଗ୍ୟ ନମସ୍କାର କରିଦେଲେ କହିଲେ ପ୍ରଭୁ ଆମେ ବୁଝିପାରୁନୁ ଆଖିକି ବିଶ୍ୱାସ କରିପାରୁନୁ ଆମେ ଭଗବାନ ଆସିଛନ୍ତି ସେଇଠି ଭଗବାନ ନାରାୟଣ କହିଲେ ନିମନ୍ତ୍ରଣ ନେଇକି ଆସିଛି ଲକ୍ଷ୍ମୀ ମା ବୈକୁଣ୍ଠପୁରରେ ଗୋଟେ ସତୀ ଉପାସନା ବ୍ରତ କରୁଛନ୍ତି ସେ ବ୍ରତ କାଲି ହବ ତେଣୁ ତମ ଦୁଇ ଜଣ କାଲି ଯିବ ଭୋଜନ ପାଇଁ ମୁଁ ନିମନ୍ତ୍ରଣ ସେତେବେଳେ ଦୁଇ ଜଣ ଯାକ ଏ କଥା ବାଇକରେ ଯିବେ ଲକ୍ଷ୍ମୀ ନାରାୟଣ କିଏ ଋଷି ବାଇକରେ ଯିବେ ଇଚ୍ଛା କଲେ ଯୋଉଠିକି ଇଚ୍ଛା କରିବେ ସେଇଠି ପହଞ୍ଚିବେ ଯନ୍ତ୍ର ଯନ୍ତ୍ର ଯୁଗର ସିନା ବାଇକି ଯନ୍ତ୍ର ଯୁଗର ଏରୋପ୍ଲେନ ଯନ୍ତ୍ର ଯୁଗର ଟ୍ରେନ ଯନ୍ତ୍ର ଯୁଗର ଯାନବାହନ ସେତେବେଳେ ମନ୍ତ୍ର ଯୁଗ ଥିଲା ମନ୍ତ୍ର ପଢିଦେଲେ ଜାଗା ଠିକ ଯାଇକି ପହଞ୍ଚି ଯାଉଥିଲା କହିଦେଲେ ଭଗବାନ ନାରାୟଣ ପହଞ୍ଚିଗଲେ ରାତି ପାଇଗଲା ପରମା ବୈଷ୍ଣବ ମା ଲକ୍ଷ୍ମୀ ସାନ୍ତାଣୀ ସମସ୍ତ ସମ୍ପାଦନା କରିଦେଲେ ସଡ଼ନ ସର ଅନ୍ୟମାନ 108 ଜଣ ପାଇଁ ରୋଷେଇ ହେଇଗଲା କେତେବେଳେ ଆସିବେ ଆସିବେ କହିବୁ 2 ଜଣ ବ୍ରାହ୍ମଣ ପହଞ୍ଚିଗଲେ ନାରାୟଣ କହିଲେ କବରେ ଆରେ କଥାଟା କାଲି ମୁଁ କହିନଥିଲି ଏ ବ୍ରତଟା ମର୍ତ୍ତ୍ୟପୁରରେ ଘରେ ଘରେ ପୁରେ ସମସ୍ତେ କରୁଛନ୍ତି ତେଣୁ ଆଗରୁ ସମସ୍ତେ ମାନେ ପୁରୋହିତ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ବୁକିଂ କରିଛନ୍ତି ମୁଁ ଯାଇକି 2 ଜଣକୁ ପାଇଲି ଆରେ 108 ଜଣ ବ୍ରାହ୍ମଣ ଯୋଉଠି ଭୋଜନ କରିବା କଥା ସେଠି ଯୋଡ଼େ ବୁଢା ବ୍ରାହ୍ମଣ କଣ କରିବେ ନା କାମ ଚଳେଇ ଦିଅ ଆଉ ସାଇ ପଇସା ଡାକି ଖାଇବାକୁ ଦେଇଦେବା ଆମେ 2 ଜଣ ତ ଆସିଛେ ଇଏ ଟେକେଟି ଶତପତି ମୁଁ ଏଠି 2 ଜଣ ଯାକ ବସିଲେ ଆଜ୍ଞା 2 ଜଣ ଯାକ ବସିଲେ ହାତ ଧୁଆଇକି ଆସନରେ ଲକ୍ଷ୍ମୀ ମା ଦଉଛନ୍ତି ଆଜ୍ଞା ନିର୍ଦ୍ଦେଶ ହେଇଗଲା ଭଗବାନଙ୍କର ଆପଣ ମାନେ ଏଥର ନିଅନ୍ତୁ ଯେତେବେଳେ ଚଢେଇଲେ ହାତ ଆଜ୍ଞା ଆହା ସଘର ସରଣ୍ୟ ବ୍ୟଞ୍ଜନ ଝିକା ଝିଲିକା କର ମଣ୍ଡା ପୋଡାପୁଡି ସଙ୍କୁଳି ପ୍ରକୃତି ଦ୍ରାଣିମା ଖଣ୍ଡେନ୍ଦୁରି ଡାଳିମ୍ବ ଉଷାବଳି ଖଇବଜା ଧ୍ୟାନ ତାର୍ଥେ ପୁରୀ ଶର୍କରା ପ୍ରଭୁ ତ୍ରୟ ନିର୍ମାଲ୍ୟ ପୁଣ୍ଠ ତଳ ଯେ 3 ଦିନ ଲାଗି ଗୁଡିଆ ତିଆରି କରିଥିଲେ ତ ସିଏ 60 କୌଟି ଅନ୍ନ 13 କୌଟି ବ୍ୟଞ୍ଜନ ଯୋଉ ଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ହଉଛି ସିଏ କାହିଁକି ଗୁଡିଆକୁ ଡାକିବେ ସିଏ କାହିଁକି ରୋଷେଇଆକୁ ଡାକିବେ ମା ଇଚ୍ଛା କଲେ ସମ୍ପାଦନ ହେଇଗଲା ଅନ୍ନ ସବୁ ଗିଲାସରେ ଦେଇ ଦେଇଛି ସୁନ୍ଦର ଲାଗୁଛି ମହାପ୍ରସାଦ କରୁଛନ୍ତି ଭଗବାନ ନାରାୟଣ